Hello friends, good morning, welcome to Bhagabati Talk Official, my YouTube ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଓଡ଼ିଆ ପୁସ୍ତକ ଓ ଲେଖକ ଉପରେ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇକି ଆସିଛି। ତ ଆପଣମାନେ ଓଡ଼ିଶାରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି ତ ଜାଣିବା ନିହାତି ଦରକାର। କିନ୍ତୁ ଏକ୍ଜାମ୍ରେ ଏମିତି ପ୍ରଶ୍ନ ପଚାରି ଦେଉଥିବ, ଓଡ଼ିଆ ମହାଭାରତର ଲେଖକ କିଏ, ଶ୍ରୀମଦ୍ ଭାଗବତର ଲେଖକ କିଏ? ତ ସେଇ ଟାଇମ୍ରେ ଆପଣମାନେ କନଫ୍ୟୁଜ୍ ହେଇଯାଆନ୍ତି। ତ ସେଥିପାଇଁ ଏଇ କ୍ଲାସ୍ଟି ନେଇକି ଆସିଛି ପିଲାମାନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍, ଓଡ଼ିଆ ମହାଭାରତର ଲେଖକ କିଏ? ଓଡ଼ିଆ ମହାଭାରତର ଲେଖକ କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ନମ୍ବର ବି, ସାରଳା ଦାସ। ସାରଳା ଦାସ ହେଉଛନ୍ତି ଓଡ଼ିଆ ମହାଭାରତର ଲେଖକ। ତ କେଉଁ କେଉଁ ପୁସ୍ତକ ଲେଖିଛନ୍ତି ସାରଳା ଦାସ? ତ ମନେ ରଖନ୍ତୁ, ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଏ ତିନୋଟି ପୁସ୍ତକ ଲେଖିଛନ୍ତି ସାରଳା ଦାସ। ତ ସାରଳା ଦାସଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଛି ପିଲାମାନେ? ଏଇଟା ମଧ୍ୟ ମନେ ରଖନ୍ତୁ, ଆଦିକବି। ତାଙ୍କୁ ଆଦିକବି ବୋଲି ସମ୍ମାନିତ କରାଯାଇଛି। ତ ମନେ ରଖନ୍ତୁ, ତ ସାରଳା ଦାସଙ୍କୁ ଆଉ କ'ଣ କୁହାଯାଏ? ସାରଳା ଦାସଙ୍କୁ ଶୂଦ୍ର ମୁନି ବୋଲି କୁହାଯାଏ ପିଲାମାନେ, ଶୂଦ୍ର ମୁନି ବୋଲି କୁହାଯାଏ। ତ ସାରଳା ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ କବି, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଶ୍ରୀମଦ୍ ଭାଗବତର ଲେଖକ କିଏ? ଶ୍ରୀମଦ୍ ଭାଗବତର ଲେଖକ କିଏ? ତ ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ନମ୍ବର ଏ, ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ ଏବଂ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ସମ୍ମାନିତ କରାଯାଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନଙ୍କୁ ଏକ୍ଜାମ୍ରେ ଏମିତି ପ୍ରଶ୍ନ ପଚାରିବ, ଅତିବଡ଼ି ବୋଲି କାହାକୁ ଉପାଧି ଦିଆଯାଇଥିଲା? ଜଗନ୍ନାଥ ଦାସଙ୍କୁ। ତ ଏଇ ଅତିବଡ଼ି ଉପାଧି କିଏ ଦେଇଥିଲେ? ଚୈତନ୍ୟ। ମନେ ରଖିବେ, ଚୈତନ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଉପାଧି ଦେଇଥିଲେ। ତ ମନେ ରଖନ୍ତୁ ପିଲାମାନେ। ତ ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ନମ୍ବର ଏ, ଶ୍ରୀମଦ୍ ଭାଗବତର ଲେଖକ କହୁଛନ୍ତି ଜଗନ୍ନାଥ ଦାସ। ତ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଆଉ ମନେ ରଖନ୍ତୁ, ପଞ୍ଚସଖା କାହାକୁ କୁହାଯାଏ ପିଲାମାନେ? ପଞ୍ଚସଖା କାହାକୁ କୁହାଯାଏ? ପଞ୍ଚସଖା ହେଉଛନ୍ତି ପାଞ୍ଚ ଜଣ କବି। କିଏ କିଏ? ପ୍ରଥମେ ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ। ଏଇ ପାଞ୍ଚ ଜଣ ହେଉଛନ୍ତି ପଞ୍ଚସଖାର କବି, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ରଚୟିତା କିଏ? ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? ଲକ୍ଷ୍ମୀ ପୁରାଣର ଲେଖକ କିଏ? ତ ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ନମ୍ବର ସି, ବଳରାମ ଦାସ। ବଳରାମ ଦାସ ହେଉଛନ୍ତି ଲକ୍ଷ୍ମୀ ପୁରାଣର ଲେଖକ। ତ ବଳରାମ ଦାସ ଆଉ କେଉଁ କେଉଁ ପୁସ୍ତକ ଲେଖିଛନ୍ତି ପିଲାମାନେ? ତ ମନେ ରଖନ୍ତୁ, ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣ ଏବଂ ଲକ୍ଷ୍ମୀ ପୁରାଣ, ଏ ତିନୋଟି ପୁସ୍ତକ ଲେଖିଛନ୍ତି ବଳରାମ ଦାସ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ଗୀତ ଗୋବିନ୍ଦର ଲେଖକ କିଏ? ଗୀତ ଗୋବିନ୍ଦର ଲେଖକ କିଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ନମ୍ବର ଡି, ଜୟଦେବ। ଜୟଦେବ ହେଉଛନ୍ତି ଗୀତ ଗୋବିନ୍ଦର ଲେଖକ। ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମାଳିକାର ରଚୟିତା କିଏ? ମାଳିକାର ରଚୟିତା କିଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ନମ୍ବର ଡି, ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସ ହେଉଛନ୍ତି ମାଳିକାର ରଚୟିତା। ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବିଚିତ୍ର ରାମାୟଣର ଲେଖକ କିଏ? ବିଚିତ୍ର ରାମାୟଣର ଲେଖକ କିଏ? ତ ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ନମ୍ବର ସି, ବିଶ୍ୱନାଥ ଖୁଣ୍ଟିଆ ହେଉଛନ୍ତି ବିଚିତ୍ର ରାମାୟଣର ଲେଖକ। ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦାଣ୍ଡି ରାମାୟଣର ରଚୟିତା କିଏ? ଦାଣ୍ଡି ରାମାୟଣର ରଚୟିତା କିଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ନମ୍ବର ସି, ବଳରାମ ଦାସ ହେଉଛନ୍ତି ଦାଣ୍ଡି ରାମାୟଣର ରଚୟିତା। ତ ନେକ୍ସଟ କ୍ୱେଶ୍ଚିନ୍, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ଷ୍ଟେଟ୍ ସଙ୍ଗ ପିଲାମାନେ, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ନମ୍ବର ଡି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର ଲେଖକ, ମନେ ରଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବନ୍ଦୀର ଆତ୍ମକଥାର ଲେଖକ କିଏ? ବନ୍ଦୀର ଆତ୍ମକଥାର ଲେଖକ କିଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, option number D, Utkalmani Gopabandhu Das ହେଉଛନ୍ତି ବନ୍ଦୀର ଆତ୍ମକଥାର ଲେଖକ। ନେକ୍ସଟ କ୍ୱେଶ୍ଚିନ୍, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ଲେଖକ କିଏ? ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ଲେଖକ କିଏ? ତ ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ନମ୍ବର ଏ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଲାବଣ୍ୟବତୀର ଲେଖକ। ତ କେଉଁ କେଉଁ ପୁସ୍ତକ ଲେଖିଛନ୍ତି ପିଲାମାନେ ଉପେନ୍ଦ୍ର ଭଞ୍ଜ? ମନେ ରଖନ୍ତୁ, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ଏ ତିନୋଟି ପୁସ୍ତକ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପିଲାମାନେ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ନମ୍ବର ବି, ରାମକୃଷ୍ଣ ନନ୍ଦ ହେଉଛନ୍ତି ଆହେ ଦୟାମୟ ବିଶ୍ୱବିହାରୀର ଲେଖକ। ନେକ୍ସଟ କ୍ୱେଶ୍ଚିନ୍, ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ବିଦଗ୍ଧ ଚିନ୍ତାମଣିର ଲେଖକ କିଏ? ବିଦଗ୍ଧର ଚିନ୍ତାମଣିର ଲେଖକ କିଏ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ତ ଏହାର ସଠିକ୍ ଆନ୍ସର୍ ହେଉଛି option number D, Abhimanyu Samantasinghar ହେଉଛନ୍ତି ବିଦଗ୍ଧ ଚିନ୍ତାମଣିର ଲେଖକ, ଅଭିମନ୍ୟୁ ସାମନ୍ତ ସିଂହାର। ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମାଟିର ମଣିଷର ପୁସ୍ତକର ଲେଖକ କିଏ? ମାଟିର ମଣିଷର ପୁସ୍ତକର ଲେଖକ କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ, option number C, Kalindi Charan Panigrahi. Kalindi Charan Panigrahi ହେଉଛନ୍ତି ମାଟିର ମଣିଷର ଲେଖକ। ନେକ୍ସଟ କ୍ୱେଶ୍ଚିନ୍, ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସିନ୍ଧୁ ଉପତ୍ୟକାର ପୁସ୍ତକର ଲେଖକ କିଏ? ସିନ୍ଧୁ ଉପତ୍ୟକାର ପୁସ୍ତକର ଲେଖକ କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ, option number C, Janaki Ballabh Patnaik ହେଉଛନ୍ତି ସିନ୍ଧୁ ଉପତ୍ୟକାର ଲେଖକ। ନେକ୍ସଟ କ୍ୱେଶ୍ଚିନ୍, ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣର ଲେଖକ କିଏ? ତ ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ନମ୍ବର ଡି, ଆଦିକବି ସାରଳା ଦାସ ହେଉଛନ୍ତି ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣର ଲେଖକ। ନେକ୍ସଟ କ୍ୱେଶ୍ଚିନ୍, ଅମୃତର ସନ୍ତାନର ପୁସ୍ତକର ଲେଖକ କିଏ? ଅମୃତର ସନ୍ତାନର ପୁସ୍ତକର ଲେଖକ କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ନମ୍ବର ଏ, ଗୋପୀନାଥ ମହାନ୍ତି ହେଉଛନ୍ତି ଅମୃତର ସନ୍ତାନର ପୁସ୍ତକର ଲେଖକ। ତ ଏଇ ଅମୃତ ସନ୍ତାନର ପୁସ୍ତକର ନୋବେଲ କେଉଁ ପୁରସ୍କାର ପାଇଥିଲେ ପିଲାମାନେ? ତ ମନେ ରଖନ୍ତୁ, କେଉଁ ପୁସ୍ତକ ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ପିଲାମାନେ। କେଉଁ ପୁସ୍ତକ ପାଇଁ? ଅମୃତର ସନ୍ତାନ ପୁସ୍ତକ ପାଇଁ କେଉଁ ପୁରସ୍କାର ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ କେବେ? ଏଇଟା ମଧ୍ୟ ମନେ ରଖନ୍ତୁ, 1955ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ଗୋପୀନାଥ ମହାନ୍ତି ପ୍ରଥମ ଜ୍ଞାନପୀଠ ପୁରସ୍କାର ମଧ୍ୟ ପାଇଛନ୍ତି ପିଲାମାନେ। ପ୍ରଥମ ଜ୍ଞାନପୀଠ ପୁରସ୍କାର କେବେ ପାଇଥିଲେ? 1973ରେ। ତ କେଉଁ ପୁସ୍ତକ ପାଇଁ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ ପିଲାମାନେ? ମାଟି ମଟାଳ ପାଇଁ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତୀୟ ସଂସ୍କୃତି ଓ ଭାଗବତ ଗୀତାର ଲେଖକ କିଏ? ଭାରତୀୟ ସଂସ୍କୃତି ଓ ଭାଗବତ ଗୀତାର ଲେଖକ କିଏ? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ପ୍ରଫୁଲ୍ଲ କୁମାର ମହାନ୍ତି ହେଉଛନ୍ତି ଭାରତୀୟ ସଂସ୍କୃତି ଓ ଭାଗବତ ଗୀତାର ଲେଖକ। ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅଭିଶପ୍ତ ଗନ୍ଧର୍ବର ଲେଖକ କିଏ? ଅଭିଶପ୍ତ ଗନ୍ଧର୍ବର ଲେଖକ କିଏ? ତ ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ମହାପାତ୍ର ନୀଳମଣି ସାହୁ। କିଏ ପିଲାମାନେ? ମହାପାତ୍ର ନୀଳମଣି ସାହୁ ପିଲାମାନେ, ମନେ ରଖନ୍ତୁ।